ଗଛର ପ୍ରଥମ ବେଦନା ଫଳ କାହାକୁ ଦିଆହେଲା, ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। କାହିଁକି ନା ପ୍ରଥମ ଖୁସିଟି ହେଲା, ଆଜି ଯେହେତୁ ମଙ୍ଗଳବାର, ତ ପ୍ରଥମେ ତ ମୁଁ ଯିମି, ସବୁ ଗାଧେଇ ଗୁଧାକି ଯିମି, ମୋ ପ୍ରଭୁଙ୍କ ଜୁହାର ହେମି, ସେଟା ଗୋଟେ ଖୁସି। ସେକେଣ୍ଡ ଖୁସି ହେଲା, ଭିଡ଼ିଓ ଲାଷ୍ଟକୁ ଦେଖିତେ ପାଇବେ ସେକେଣ୍ଡ ଖୁସିଟା କ'ଣ। ତ ସେଠୁ ଯାଇକି ମୁଁ ଯେହେତୁ ମନ୍ଦିର ଯିବି, ଏଠୁ ଯାଇକି ଫୁଲ ତୋଳିଲି, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଆଉ ଯେତେ ପ୍ରକାର ଆମର ଫୁଲ ଅଛି, ତିନି ଚାରି ପ୍ରକାର, ସେଠୁ ସବୁ ତୋଳିଲି। ତୋଳି ତୋଳାଇକି ଚାଲିଲି ମୁଁ ବ୍ରଶ କରିତେ। ତ ବ୍ରଶ ସାରିଲି। ବ୍ରଶ ସାରିଲା ପରେ ଆଜି ମାନେ ଏଇଠି 3 ଦିନ ହେଲାଣି ବହୁତ ଶୀତ, ମାନେ ଏତେ ଶୀତ ପକାଳେ ଗାଧେଇତେ ବି ଇଚ୍ଛା ହଉନି। ସେଥିପାଇଁ କଷ୍ଟ ମଷ୍ଟ କରି ଗାଧେଇତେ ପଡୁଛି। ତ କଷ୍ଟ ମଷ୍ଟ କରି ଗାଧେଇ ପଡିଲି। ସେଠୁ ମୁଁ ବାହାରି ଘରେ ଚାଲିଲି ମନ୍ଦିର, ଡଲା ହନୁମାନ ମନ୍ଦିର। ତ ସେଠୁ ଆମ ଗଛର ପ୍ରଥମ ବେଦାନା ଫଳଟି ହେଇଛି। ଆମେ କହିଥିଲେ କି ଯଦି ପ୍ରଥମେ ବେଦାନା ଫଳ ରହିବ, ତାହେଲେ ଆମେ ହନୁମାନ ମନ୍ଦିର ଦବା। ତ ସେଥିନାଗି ମୁଁ ସେ ବେଦାନା ଫଳଟି ତୋଳିକି ନେଇକି ଚାଲିଲି ଆମ ମନ୍ଦିର। ତ ସେଠୁ ଗଲାକୁ ଆମ ନନା ପୂଜା କରିସାରିଲେଣି, ହନୁମାନ ମନ୍ଦିର ପୂଜା କରିସାରିଲେଣି। ତ ସେଥିପାଇଁ ତାଙ୍କ ପାଖରେ ମୁଁ ଚାବି ଆଣି ମନ୍ଦିର ଖୋଲି, ମନ୍ଦିର ଖୋଲିକି ମୁଁ ମୋ ମୋ ପ୍ରଭୁଙ୍କୁ ଫୁଲ ଅର୍ପଣ କରିଦେଲି। ତ ବେଦନା ତ ପୂଜା ହବନି, ତ ସେଥିପାଇଁ ସେ ବେଦନାଟା ରଖିଦେଲି। ନନା ତାଙ୍କର ଆସିଲେ କାଲି ପୂଜା କରିବେ। ଆଉ ଗୋଟେ ଯେଉଁ କହୁଥିଲି ମୁଁ ସେକେଣ୍ଡ ଖୁସି କ'ଣ, ସେକେଣ୍ଡ ଖୁସିଟି ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲରେ 100+ ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଥିପାଇଁ କି ମୁଁ ଆଜି ମୋ ପ୍ରଭୁଙ୍କୁ ଆସିଛି। ତ ସେଠୁ ମୋ ପ୍ରଭୁଙ୍କୁ ଜୁହାର ହେଇକି ଚାଲିଲି ଘରକୁ। ଯୋଉମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ପକାଏ, ମୋତେ ଏତିକି ସପୋର୍ଟ କରନ୍ତୁ। ରହିଲି, ଜୟ ଶ୍ରୀରାମ।